ଆଜିର ଏହି ସାହିତ୍ୟ କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ଆଜି ନୂଆ ନୂଆ ଯୁକ୍ତାକ୍ଷର ବିଷୟରେ ଜାଣିବା। ଦେଖ ପିଲାମାନେ, ମ ହଳନ୍ତ ଯୁକ୍ତ ପ ହଳନ୍ତ ଯୁକ୍ତ ଅ, ମ ପମ୍ପ, କମ୍ପାସ, ଚମ୍ପକ। ତାପରେ ଦେଖିବା ମ ହଳନ୍ତ ଯୁକ୍ତ ଫ ହଳନ୍ତ ଯୁକ୍ତ ଅ, ମ ଫମ୍ଫ, ବାମ୍ଫ, ଡାମ୍ଫଣ। ତାପରେ ଆଉ ଗୋଟିଏ ଯୁକ୍ତାକ୍ଷର ଶିଖିବା, ମ ହଳନ୍ତ ଯୁକ୍ତ ବ ହଳନ୍ତ ଯୁକ୍ତ ଅ, ମମ୍ବମ୍ବ, ଆମ୍ବ, କଦମ୍ବ। ସେଇଭଳି ଆଉ ଗୋଟିଏ ନୂଆ ଯୁକ୍ତାକ୍ଷର କ'ଣ ଜାଣିବା ନା ମ ହଳନ୍ତ ଯୁକ୍ତ ଭ ହଳନ୍ତ ଯୁକ୍ତ ଅ, ମମ୍ଭମ୍ଭ, କୁମ୍ଭୀର, ଗମ୍ଭୀର। ଆଉ ଗୋଟିଏ ନାଁ ଜାଣିଥିବା, ରମ୍ଭା। ତ ପିଲାମାନେ, ଆମେ ଆଜି ଆଉ ବିଭିନ୍ନ ପ୍ରକାର ଚିତ୍ର ଦେଖିବା, ସେ ବିଷୟରେ ଟିକେ ଜାଣିବା। ଏଇଠି ଗୋଟିଏ ବିଦ୍ୟାଳୟର ଚିତ୍ର ଅଛି। ବିଦ୍ୟାଳୟରେ ପିଲାମାନେ କ'ଣ କରନ୍ତି? ପାଠ ପଢ଼ିଥାନ୍ତି, ବିଭିନ୍ନ ପ୍ରକାର ଶିକ୍ଷା ଗ୍ରହଣ କରିଥାନ୍ତି। ଏଇଠି ଗୋଟିଏ ଗ୍ରାମ ସଭାର ଚିତ୍ର ଅଛି। ଗାଁର ଭଲ ମନ୍ଦ ବୁଝିବା ପାଇଁ, ଉନ୍ନତି କରିବା ପାଇଁ ଗ୍ରାମ ସଭା ବସାଯାଏ। ଏଇଠି ଏଥିରେ ଆମର କ'ଣ ଡାକ୍ତରଖାନା ଅଛି। ଡାକ୍ତରଖାନାରେ ଆମର ରୋଗୀ ଚିକିତ୍ସା କରାଯାଇଥାଏ। ଏବେ ଆମେ ନୂଆ ଗପଟିଏ ଜାଣିବା। ରମ୍ଭା ନୂଆ ଜାଗା ଦେଖିଲା। ରମ୍ଭାର ମାଉସୀ ଆମ୍ବପଲ୍ଲୀ ଗାଁରେ ବେମାରେ ପଡ଼ିଥାନ୍ତି। ସେ ମାଆଙ୍କ ସହିତ ବୁଲିବାକୁ ଯାଉଥାଏ। ବାଟରେ ସେ ଗୋଟିଏ ବିଦ୍ୟାଳୟ ଦେଖିଲା। ପଚାରିଲା, ମା, ଏଇଠି କେଉଁ ବିଦ୍ୟାଳୟ? ନା, ମୁଁ ଏଠାରେ ପାଠ ପଢ଼ିଥିଲି, ଏଇଟା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏ ଯେଉଁ ଗଛ ସବୁ ଅଛି, ତାହା କେମିତି ପାଣି ପାଉଛି? ମା ସେଇଠୁ ଦେଖେଇଲେ, ଏ ଯେଉଁ ବଡ଼ କୂଅଟି ଅଛି ତାହାକୁ ବାମ୍ଫି କୁହାଯାଏ। ଏଇ ବାମ୍ଫିରେ ଆମର ପାଣି ପମ୍ପ ବସାଯାଇ ପାଣିକୁ ଉପରକୁ ଉଠାଯାଏ ଏବଂ ଗଛ ମୂଳେ ଦିଆଯାଏ। ଏହାଦ୍ୱାରା ଗଛ ସୁନ୍ଦର ଭାବରେ ବଢ଼ି ରହିଥାଏ। ଏଇଠି ଦେଖୁଛ ପିଲାମାନେ, ଗୋଟିଏ ଗ୍ରାମ ରାସ୍ତାର ଚିତ୍ର। ଏ ଯେଉଁ ଗାଁରେ କେତେ ଗୁଡ଼ିଏ ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ, ବା ଗୋଟିଏ ବଡ଼ ଗାଁକୁ ନେଇ ମଧ୍ୟ ଗ୍ରାମ ପଞ୍ଚାୟତ ଗଠିତ। ଏଇ ଗ୍ରାମ ପଞ୍ଚାୟତରେ କ'ଣ କରନ୍ତି ନା ଗାଁର ରାସ୍ତା କିପରି ମରାମତି ହେବ ଏବଂ ପୋଖରୀ ଖୋଳାଯିବ, ଏସବୁ ଦାୟିତ୍ୱ ଗ୍ରାମ ପଞ୍ଚାୟତର। ଗାଁର ମୁଖ୍ୟ ହେଉଛନ୍ତି, ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି କିଏ? ସେ ସରପଞ୍ଚ। ସରପଞ୍ଚ ଗ୍ରାମର ସଭ୍ୟମାନଙ୍କୁ ବସାଇ ଗାଁର ଭଲ ମନ୍ଦ ବିଷୟରେ ଆଲୋଚନା କରୁଛନ୍ତି। ଏବେ ପିଲାମାନେ, ଏଇ ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି କିଏ? ସରପଞ୍ଚ। ଏଇଟିକୁ ମନେ ରଖ। ତାପରେ ଆମେ ଯିବା ଗୋଟିଏ କୌଣସି ଚିତ୍ରଟି ଅଛି, ଡାକ୍ତରଖାନାର ଚିତ୍ର। ଏ ଯେଉଁ ଆମେ ଦେଖୁଥିଲେ, ସେ ମା ସହିତ କେମିତି ଡାକ୍ତରଖାନା ବୁଲିବାକୁ ଯିବା ସମୟରେ, ମାଉସୀକୁ ଦେଖିବା ସମୟରେ ସେ ଗୋଟିଏ ମୁର୍ମୂଷୁ ଅବସ୍ଥାରେ ରୋଗୀକୁ ଦେଖିଛି। ଏଇ ରୋଗୀକୁ ଷ୍ଟ୍ରେଚରରେ କ'ଣ ନେଇକି ଡାକ୍ତରଙ୍କ ପାଖକୁ ଯାଉଛନ୍ତି। ଏଠାରେ ଗୋଟିଏ ନର୍ସ ସମସ୍ତ ଔଷଧ ଧରିଛନ୍ତି, କମ୍ପାଉଣ୍ଡର ରୋଗୀକୁ ନେବାରେ ସାହାଯ୍ୟ କରୁଛି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଡାକ୍ତରଖାନାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ରହିଥାନ୍ତି। ମାଉସୀ ଯେତେବେଳେ ବେମାର ପଡ଼ିଥାନ୍ତି, ସେ ଖଟିଆ ଉପରେ ଶୋଇଥାନ୍ତି। ତାଙ୍କ ଦେହରେ ସେ ଯେତେବେଳେ ଅଧିକ ସିରିୟସ୍ ଥିବାରୁ ବା ଅଧିକ ମୁର୍ମୂଷୁ ଅବସ୍ଥାରେ ଥିବାରୁ ତାଙ୍କୁ କ'ଣ ସାଲାଇନ୍ ଲାଗିଥାଏ। ଏଇଭଳି ଆମେ ଗପଟି ମାଧ୍ୟମରେ ସେ ମାଉସୀଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି ରମ୍ଭା ଏବଂ ତା'ର ମା। ଆମେ ଏଇ ଯେଉଁ ରମ୍ଭା ନୂଆ ଜାଗା ଦେଖିଲା, ଯେତେବେଳେ ରମ୍ଭା ମାଆଙ୍କ ସହିତ ଯାଇଛି, ବିଭିନ୍ନ ପ୍ରକାର ନୂଆ ଜାଗା ଦେଖି ସବୁ ବିଷୟରେ ଜାଣିଛି। ତ ପିଲାମାନେ, ଗଳ୍ପଟିକୁ ମନେ ରଖିବ। ସମସ୍ତଙ୍କୁ